ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଚଉଦ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳି ସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ପାଠ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ। ପ୍ରଥମେ ଜାଣିବା ଖାଦ୍ୟର କାର୍ଯ୍ୟ। ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ, ଆମର କାର୍ଯ୍ୟ କରିବାର ଶକ୍ତି ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ରୋଗ ଦାଉରୁ ରକ୍ଷା ପାଇଥାଉ। ଖାଦ୍ୟ ଦୁଇ ପ୍ରକାରର, ଉଦ୍ଭିଦ ଖାଦ୍ୟ, ପ୍ରାଣିଜ ଖାଦ୍ୟ। ଉଦ୍ଭିଜ ଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଉଦ୍ଭିଦ ଠାରୁ ମିଳିଥାଏ ତାହାକୁ ଉଦ୍ଭିଜ ଖାଦ୍ୟ କୁହାଯାଏ, ଯଥା ବିଭିନ୍ନ ପ୍ରକାର ପନିପରିବା, ଫଳ, ଶାଗ ଇତ୍ୟାଦି। ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟ ମିଳିଥାଏ ତାହାକୁ ପ୍ରାଣିଜ ଖାଦ୍ୟ କୁହାଯାଏ, ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି। ଆମେ ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଖାଇଲେ ଆମ ଶରୀର ଆବଶ୍ୟକତା ପୂରଣ ହୋଇଥାଏ କି? ହଁ, ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଆବଶ୍ୟକତା ପୂରଣ ହୋଇଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ଓ ରୁଟି ଖାଇଲେ ଆମର କ'ଣ ଅସୁବିଧା ହୋଇଥାଏ? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ ଆମେ କେବଳ ଭାତ ଓ ରୁଟି ଖାଇଲେ ଆମ ଶରୀରକୁ ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ ଇତ୍ୟାଦି ପୋଷକ ପାଇପାରିବା ନାହିଁ। ପୋଷକ କାହାକୁ କୁହାଯାଏ? କେତେକ ଖାଦ୍ୟ ପଦାର୍ଥରେ ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ପୋଷକ କୁହାଯାଏ। ପୋଷକକୁ ଆଧାର କରି ଖାଦ୍ୟଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ ଇତ୍ୟାଦି। ଆବଶ୍ୟକତା ଅନୁଯାୟୀ ମଧ୍ୟ ତନ୍ତୁ ଓ ପାଣି ପିଇବା ନିହାତି ଆବଶ୍ୟକ। ପ୍ରଥମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନଟ କରିବା? ଶ୍ୱେତସାର ଜାତୀୟ ଖାଦ୍ୟକୁ ଆୟୋଡ଼ିନ୍ ଲବଣ ଦ୍ୱାରା ଚିହ୍ନଟ କରିପାରିବା। ଆୟୋଡ଼ିନ୍ ଲବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଥାଏ। ସେହିପରି ଚାଉଳ, ମୁଢ଼ି, ଗାଜର, କନ୍ଦମୂଳ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କ'ଣ ଦେଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଇଥାଏ ଓ ବଳକା ଶକ୍ତିଗୁଡ଼ିକ ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ, ଆବଶ୍ୟକ ସ୍ଥଳେ ଆମକୁ ଶକ୍ତି ମିଳିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରେ କ'ଣ ରୋଗ ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହେବା, ଶରୀର ବୃଦ୍ଧିରେ ବାଧା ସୃଷ୍ଟି କରିବା, ଶରୀର କ୍ଷୀଣ ହୋଇଯିବା ଓ କେଶଗୁଡ଼ିକ କହରା ହୋଇଯିବା ଇତ୍ୟାଦି। ଏବେ ଜାଣିବା ପୁଷ୍ଟିସାର ବିଷୟରେ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନଟ କରିବା? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବା ପାଇଁ ଏକ ସ୍ୱଚ୍ଛ ବୋତଲ ନେବା। ସେହି ବୋତଲ ଭିତରେ କିଛି ପୁଷ୍ଟିସାର ଜାତୀୟ ଖାଦ୍ୟ, ଡାଲି ନେବା, 8-10 ବୁନ୍ଦା ପାଣି, 2 ବୁନ୍ଦା କପର ସଲଫେଟ୍ ବା ତୃତୀୟ ଦ୍ରବଣ ଓ 8-10 ବୁନ୍ଦା ଖାର ସୋଡ଼ା ନେଇ ଠିପିକୁ ବନ୍ଦ କରି ଭଲ ଭାବରେ ହଲାଇବା, ଯେପରି ଦ୍ରବଣ ଗୁଡ଼ିକ ଭଲ ଭାବରେ ମିଶିଯିବ। ତାକୁ କିଛି ସମୟ ସ୍ଥିର ରଖିବା, ତାପରେ ଦେଖିବା ଏହା ବାଇଗଣୀ ରଙ୍ଗ ହୋଇଯାଇଛି। ସେହିପରି ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦିକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କ'ଣ ଦେଇଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ଆମର କୋଷ ଗୁଡ଼ିକ ନଷ୍ଟ ହୋଇଗଲେ ନୂତନ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ପୁଷ୍ଟିସାର ଅଭାବରେ ଆମକୁ କ୍ୱାସିଓକର ରୋଗ ହୋଇଥାଏ। ଏ ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ମୁହଁ, ହାତ, ଗୋଡ଼ ସବୁ ଫୁଲିଯିବା ଓ ମୁଣ୍ଡରୁ କେଶ ଉପୁଡ଼ିଯିବା ଇତ୍ୟାଦି। ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ପାର୍ଟରେ ଆମେ ପଢ଼ିବା ସ୍ନେହସାର, ଜୀବସାର ବା ଭିଟାମିନ୍ ବିଷୟରେ। ନମସ୍କାର।